କେନ୍ଦ୍ରାପଡ଼ା ଜିଲ୍ଲାର ହାତୀବନ୍ଧା ଠାରୁ କିର୍କିଟା ଗ୍ରାମ ପର୍ଯ୍ୟନ୍ତ ଯେଉଁ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଯେଉଁ ସଡ଼କ ରାସ୍ତା ତିଆରି ହୋଇଛି 3,72,52,000 ଟଙ୍କା। ସେ ରାସ୍ତାରେ ଦୁର୍ନୀତି ହୋଇଛି, ଅନିୟମିତତା ହୋଇଛି, ଲୋକ ଭଲ କରି ଚାଲି ନେଇ ପାରବାର ଆଉ ମାସେ ଭିତରେ ରାସ୍ତାର ବିଭିନ୍ନ ଜାଗାରେ ପିଚୁ ଉଖୁଡ଼ି କରି ତାମାନେ ଅବସ୍ଥା ଖରାପ ହୋଇସାରଲାନା। ମେଟାଲ ନେଇ ଦେବାର, ଖାଲି ଆପଣଙ୍କର ଉରୁମ ଝିଟି ଦେଇଛନ୍ ଏବଂ ତାର ଉପରେ ପିଚୁ ଢାଲି ଦେଇଛନ୍। ତ ଏଇଭଳିଆ ଅନିୟମିତତାକେ ଆମେ ବିଲକୁଲ ବି ବରଦାସ୍ତ ନେଇ କରୁ। ଆପଣ ଦେଖିପାରୁଥିବେ କପିଆ ଗାଁର ହାତ ଆମର ଯୋଗୀ ବାହାଲର ସବୁ ଗ୍ରାମବାସୀ ଆମର ସାଙ୍ଗେ ଆସିଛନ୍ ଏବଂ ଆମେ ଦାବି କରୁଛୁଁ ଯେ ଯେନ୍ ଅଫିସରମାନେ ଇ ରାସ୍ତାର କାମର ଦାୟିତ୍ୱରେ ଥିଲେ SDO ଯେମାନଙ୍କେ ବରଖାସ୍ତ କରାଯାଉ ଏବଂ ପୁଣି ଥରେ ସେ ରାସ୍ତାର କାମ ନୂଆ କରାଯାଉ ଏବଂ ଯେଉଁ ଠିକାଦାର କାମ କରିଛନ୍ତି ତାଙ୍କର ଲାଇସେନ୍ସକୁ ବାତିଲ କରାଯାଉ, ଏଇଟା ଆମେ ଦାବି କରୁଛୁ। ସମସ୍ତେ ଠିକାଦାର ଅଛନ୍ତି, ମୋର ଜୁନିୟର ଇଞ୍ଜିନିୟର ଅଛନ୍ତି, ମୁଁ ଅଛି ଏବଂ ଅଭିଯୋଗକାରୀ ଗ୍ରାମବାସୀ ସମସ୍ତେ ଅଛନ୍ତି। ଆମେ ଦେଖିଲୁ କେତେ ଜାଗାରେ ଖରାପ ହୋଇଛି ଆଉ ଆମେ ଖୋଳିକି ବି ଦେଖିଲୁ, ଆମର ପିଚୁ ଥିକନେସ୍ ଠିକ୍ ଅଛି, 25 mm ଜାଗାରେ 30 mm ଅଛି, ମେଟାଲିଂ ଥିକନେସ୍ ମଧ୍ୟ ଠିକ୍ ଅଛି ଆଉ ଏଇ ଜାଗାଟା କେତେ ଜାଗାରେ ଯେଉଁ ଦବି ଯାଇଛି ସେଇଟା ପୂର୍ବରୁ ସେଇଟା ବି ଦବି ଯାଇଥିଲା, ଆମେ ତାକୁ ରିପେୟାରିଂ କରାଇଥିଲୁ, ଯେହେତୁ ସେ ଜାଗାରେ ମେଟାଲ ଥିକନେସ୍ ଆମର ନୂଆ କରି ଏକ୍ଜିଷ୍ଟିଂ ରୋଡ଼ରେ ଗୋଟିଏ କୋଟ ଥିଲା, ତେଣୁ ସେ ଜାଗା ଆମର ଯେହେତୁ ମେଟାଲିଂର କମି ରହିଗଲା ସେ ମାନେ ପୁରୁଣା ଯେଉଁ ରାସ୍ତା ଆମେ ଯେହେତୁ ଜାଣିପାରିଲୁ ନାହିଁ ଆଉ ସେଇପାଇଁ ସେ ଜାଗା ଗୁଡ଼ା ଦବି ଯାଇଛି, ଆମେ ତାକୁ ରିପେୟାରିଂ କରିଦେବୁ। ଆମେ ଯେତିକି ଖରାପ ହୋଇଛି ଆମେ ବ୍ରିଜରୁ ଗ୍ରାମ ପହଞ୍ଚା ପହଞ୍ଚି ଆମେ କରିଦେବୁ। ଲୋକେ କ'ଣ ଦାବି କରୁଛନ୍ତି ସାର୍? ଲୋକେ ଲୋକଙ୍କର ଏଇଆ ହିଁ ଦାବି ଅଛି, ସେମାନେ ରାସ୍ତାକୁ ପିଚୁ କାଢ଼ିକି ଆଉ ଥରେ ପିଚୁ କାଢ଼ିକି ଆଉ ଥରେ ମେଟାଲିଂ କରିକି ତାକୁ କରିଦେବୁ।